Welcome to the my new vlog video। ତ ଆପଣମାନେ ଆଜି ଦେଖିପାରିବେ, ଆଦିବାସୀ ମାନେ କେମିତି କତ ମାଟିରେ ଘରକୁ ସଜେଇକି ରଖିଥାନ୍ତି ପର୍ବପର୍ବାଣିରେ। ଦେଖିପାରୁଥିବେ, ଏଇ ହେଲା ସେଇ କତ ମାଟି। ଆଉ ଏପଟେ ଦେଖିପାରୁଥିବେ, କତ ମାଟିକୁ ପୁରା ମିକ୍ସ କରାଯାଇଛି ଆଉ ସେଇଠି କତ ବେଲାରେ ଗୁଡେଇକି ରଖାହେଇଛି। ଏଇଟା ହେଲା ସେଇ କତ ମାଟି। ତ ଚାଲନ୍ତୁ, କୋଉଠି କେମିତି ସଜଉଛନ୍ତି। ଦେଖିପାରୁଥିବେ, ଏଇ ହେଲା ସେଇ ଘର ଯୋଉଟା କି ସଜା ହଉଛି। ତ ଏପଟେ ଯୋଉ ଦେଖିପାରୁଥିବେ ଆପଣମାନେ, ଏପଟେ ଯୋଉ କାମ କରିବା କଥା କାମ ସରିଯାଇଛି ଆଉ ସେ ଭିତର ପଟେ ବି ସରିଯାଇଛି ଆଉ ବାକି ରହିଲା ଏପଟେ। ଏପଟେ ଯୋଉ ଦେଖିପାରୁଥିବେ, ଏପଟେ ଟୋଟାଲି ହେଇନାହିଁ। ତ ଏବେ ଯୋଉ ଘର ଦେଖେଇଲି, ଏଗୁଡାକ ସବୁ ଥିଲା ଏଠି। ତ ଏଠି ଦେଖିପାରୁଥିବେ, କାଠ ବସ୍ତାରେ ଗୋବର ଅଛି। କଣ ପାଇଁ ସେ ଘରକୁ ସଫା କରାଯାଉଛି ଆଉ କଣ ପାଇଁ ସେ ଘରେ ସଜାଡ଼ି ଦିଆଯାଉଛି? ତ କାହିଁକି ନା ବର୍ଷା ଦିନରେ ସେ ଘରେ ରୋଷେଇ ବାସେଇ କରିବା ପାଇଁ ତ ଛାତ ଘରେ ତ କାଠ ଚୁଲି ହବ ନାହିଁ ନା, ସେଇଥିପାଇଁ ସେ ଘରେ ସଫା କରାଯାଉଛି ବର୍ଷା ଦିନରେ ସୁବିଧା ପାଇଁ। ଛାତ ଘରେ ଆଉ କାଠ ଚୁଲି ଜଳି ହବ ନା, ସେଇଥିପାଇଁ ସେ ଘରକୁ ସଫା କରାଯାଉଛି। ହେଲା ମୁଁ ସେଇ ଛାତ ଘର ଆଉ